ଜୟ ଜଗନ୍ନାଥ। ମୁଁ ସୋନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କବିତାର ରୋଷେଇଶାଳାର ଆଉ ଏକ ନୂଆ ଅଧ୍ୟାୟକୁ। ଆଶା କରୁଛି ପୂର୍ବଥରର କବିତା ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଆଜି ଆପଣମାନଙ୍କ ପାଇଁ ଗୋଟେ କବିତା ନେଇ ଆସିଛି। ସରପ୍ରାଇଜ୍ ଏଇଆ ଯେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଲେଖନ୍ତୁ କବିତା ଆପଣଙ୍କୁ କେମିତି ଲାଗିଲା ଆଉ ସରପ୍ରାଇଜ୍ ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ, ପ୍ରଥମେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ନମସ୍କାର, ମୁଁ ଦେବୀ। ଆସନ୍ତୁ, ଆଜି କବିତା କ୍ରମରେ ଶୁଣିବା ଯୁବକବି ରୂପେଶ ସାହୁଙ୍କର ତାଙ୍କର ପ୍ରଥମ କବିତା ସଂକଳନ ଏକ ଏକାକାରର ଏକ ସୁନ୍ଦର କବିତା, କବିତା ଅପ୍ରେମ। ଆସନ୍ତୁ କବିତା ଶୁଣିବା। କବିତାର ଶୀର୍ଷକ ଅପ୍ରେମ। ତୁମ ନିଦୁଆ ଆଖିର ଧାର ଦେଇ ମୁଁ ସକାଳ ହୁଏ। ଅଳସୀ ମୁହଁ ଦେଖି ବାରମ୍ବାର ପ୍ରେମ ତାଜା ହୁଏ। କାହିଁକି କେଜାଣି, କାହିଁକି କେଜାଣି, ସାରା ରାତି ତୁମ ସହ ଭିଜିଲା ପରେ ବି ଆଉ ଥରେ ଭିଜିବାକୁ ଭଲ ଲାଗେ। ତୁମେ ବି କେବେ ମନା କରନି, ତୁମେ ବି କେବେ ମନା କରନି। ଆଉ ଟିକେ କୋଳେଇ ନେଇ ମୁଣ୍ଡକୁ ଛାତିରେ ରଖି ସ୍ପନ୍ଦନ ଶୁଣାଅ। ମୁଁ କିନ୍ତୁ ଶୁଣୁଥାଏ, ମୁଁ କିନ୍ତୁ ଶୁଣୁଥାଏ ମୋ ନାଁ ତୁମ ହୃଦୟର ପ୍ରତିଟି କମ୍ପନରେ। ମୋ ଆଖି ତଳର କଳା ଦାଗ, ମୋ ଆଖି ତଳର କଳା ଦାଗ ରାତି ତମାମ ସ୍ୱପ୍ନ ସାଉଁଟେ। ତୁମ ଓଠ ତଳର ନୀରବତାକୁ ଜାଳ କରି ସ୍ମୃତିର ନିଆଁ ଜାଳେ। ମୋ ମୁକ୍ତ ଛନ୍ଦର କବିତା ପରି, ମୋ ମୁକ୍ତ ଛନ୍ଦର କବିତା ପରି ତୁମେ ମୋ ଭିତରେ ଘୁରି ବୁଲ। ମୁଁ ନିଜକୁ ନିର୍ବାପିତ କରୁଥାଏ ତୁମ ଆଖିର ପଲକ ସାଥିରେ। ତୁମ ହୃଦୟର ଅନ୍ଧାର ଗଳିରେ, ତୁମ ହୃଦୟର ଅନ୍ଧାର ଗଳିରେ ମୁଁ ପାଦ ଚିପି ଧୀରେ ଧୀରେ ଚାଲେ। କାରଣ ଜାଣେ, ଗୋଡ଼ ଖସିଗଲେ ହୋଇଯିବି ଦୋଷୀ। କାରଣ ଜାଣେ, ଗୋଡ଼ ଖସିଗଲେ ହୋଇଯିବି ଦୋଷୀ, ତମାମ ସ୍ୱପ୍ନ ସବୁ ପାଇଯିବେ ଫାଶୀ। ଏ ତ ଧାର ଆଣିଛି ଆଜି ପୁଣି ଜହ୍ନଠାରୁ ପୁନେଇ ରାତି। ଏଇ ତ ଧାର ଆଣିଛି ଆଜି ପୁଣି ଜହ୍ନଠାରୁ ପୁନେଇ ରାତି, ତୁମ ସହ ଟିକେ ଦୁନିଆଟା ଗଢ଼ି ସ୍ନେହ ସ୍ନେହ ପ୍ରେମ ସାଉଁଟିବି ବୋଲି। ପିଆଲା ମୋ ଓଠ ଛୁଇଁ, ପିଆଲା ମୋ ଓଠ ଛୁଇଁ ମତୁଆଲା ହୁଏ। ମୋ ଦୁଃଖରେ ଦୁଃଖୀ ହୁଏ, ସୁଖରେ ବି ହସି ଦିଏ। ଲଣ୍ଠନର ଜାଳ ସରିଆସିଲା ବେଳକୁ ତୁମେ କିନ୍ତୁ ଫେରିଯାଅ କଥା ଦେଇ ପୁଣି କାଲି ଆସିବାକୁ। ଅତି ସୁନ୍ଦର କବିତା, କବିତା ଅପ୍ରେମ, କବି ଯୁବକବି ରୂପେଶ ସାହୁଙ୍କର ବହୁତ ସୁନ୍ଦର କବିତା। ତାଙ୍କର ପ୍ରଥମ କବିତା ସଂକଳନ ଏକ ଏକାକାରର, ଯାହା ପଶ୍ଚିମ ପବ୍ଲିକେସନ୍ ଦ୍ୱାରା ପ୍ରକାଶିତ। ମୁଁ ଦେବୀ ରହୁଛି। ପୁଣି ଏକ ନୂଆ କବିତାକୁ ସାଥିରେ ନେଇ ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ଆପଣମାନଙ୍କୁ ସରପ୍ରାଇଜ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜଣେ ସୁପାଠକ ହିସାବରେ, ସାହିତ୍ୟକୁ ଭଲ ପାଉଥିବା ମଣିଷ ହିସାବରେ ଆପଣମାନେ ତାଙ୍କୁ ଦେଖିଲା ପରେ ନିହାତି ଜାଣିପାରିଥିବେ। ତେଣୁ ସେଇଥିପାଇଁ ମୁଁ ତାକୁ ସସ୍ପେନ୍ସ ରଖିଥିଲି, ଟିକେ ଆପଣମାନେ ଦେଖନ୍ତୁ ତାଙ୍କୁ ବୋଲି। ଆଶା କରୁଛି ଆପଣଙ୍କୁ ତାଙ୍କ ରୂପେଶଙ୍କ କବିତା ସହ ତାଙ୍କ ଆବୃତ୍ତି ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କବିତାର ଭାବକୁ ଆହୁରି ଆହୁରି ସମସ୍ତଙ୍କ ପାଖରେ ବାଣ୍ଟିବା ପାଇଁ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ମୁଁ ବାରମ୍ବାର କହୁଛି, ବାରମ୍ବାର କହିବାଟା ମୋର କାମ, ତେଣୁ ମୁଁ କହୁଛି। ବାକି ଆପଣମାନଙ୍କର ଇଚ୍ଛା। ଯଦି ଯୁବକବି ରୂପେଶ ସାହୁଙ୍କର କବିତା ସଂକଳନ ଏକ ଏକାକାରକୁ କେହି ପଢ଼ିବା ପାଇଁ ଚାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ବହିଟିର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠିକି ଯାଇ ଆମାଜନରୁ ବହିକୁ ମଗେଇ ପାରିବେ, ବହିକୁ ପଢ଼ିପାରିବେ। ପ୍ରତ୍ୟେକଟି ଲେଖକର ତାର ପ୍ରାପ୍ତି ରହିଛି, ପାଠକୀୟ ପ୍ରାପ୍ତି ନିହାତି ତାର ଲୋଡ଼ା। ତେଣୁ ଆପଣମାନେ ଯେଉଁମାନେ ବି ବହି ଯଦି ପଢ଼ିଛନ୍ତି ବି ଦେଖୁଛନ୍ତି ଭିଡ଼ିଓଟା, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କେବଳ ତାଙ୍କୁ ନୁହେଁ, ଆମକୁ ମଧ୍ୟ ପ୍ରେରଣା ମିଳିବ ଆଉ କିଛି ନୂଆ କବିତା ଆପଣମାନଙ୍କ ପାଇଁ ଆଣିବା ପାଇଁ। ଯୁବକମାନଙ୍କର ଯେଉଁ ଆଗ୍ରହ ଆଉ ଯେଉଁ ଉତ୍ସାହ ଏବେ ସାହିତ୍ୟରେ ରହିଛି, ସେ ସାହିତ୍ୟ ଆଗକୁ ଆଗାମୀ ଭବିଷ୍ୟତରେ ଆମ ଉତ୍ତରପିଢ଼ିମାନଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟୀ ହେବ, ଏଥିରେ ସନ୍ଦେହ ନାହିଁ। ଚାଲନ୍ତୁ, ଆପଣମାନେ ଯୁବକବି ରୂପେଶଙ୍କ ସହ କବିତା ଆବୃତ୍ତି କରିଥିବା ଜଣେ ସରଳ ମଣିଷକୁ ଉତ୍ସାହିତ କରୁଥାନ୍ତୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।